ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖିବେ କିପରି ଘରେ ସହଜରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ପନିର ଆମେ ତିଆରି କରିପାରିବା। ଏହା ଏତେ ସ୍ୱାଦିଷ୍ଟ ଆଉ ସହଜରେ ବନିଯାଏ ଯେ ଆପଣ ଥରେ ଖାଇଲେ ପୁଣି ଆଉ ଥରେ ଖାଇବା ପାଇଁ ମନ କରିବେ। ଆମେ ଏଠି ସହଜ ଉପାୟରେ ଦେଖେଇବୁ କେମିତି କ୍ରିସ୍ପି ପନିର, ମସଲା ମିଶ୍ରିତ ସସ୍ ଓ ସଠିକ୍ ସ୍ପାଇସ୍ ତା'ର ରହିପାରିବ। ତେବେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ଏଇଠି 200 ଗ୍ରାମ ପନିର ନେଇଛି। ତାକୁ ଏବେ କ୍ୟୁବ୍ ସାଇଜ୍ରେ ଟିକେ ବଡ଼ ବଡ଼ ପିସ୍ ରଖିକି କାଟିଦେବି। ଏବେ ମୁଁ ଗୋଟେ ବାଉଲରେ କିଛି ମଇଦା, ବେସନ, କର୍ଣ୍ଣଫ୍ଲୋର୍ 2 ଚାମଚ, ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, 2 ଚାମଚ ସୋୟା ସସ୍ ଓ ଟିକେ କଲର୍ ପାଣି ଆଡ଼୍ କରିଦେଇଥିଲି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ତାକୁ ବେଶୀ ଥିନ୍ କରିବାର ନାହିଁ କି ବେଶୀ ଥିକ୍ କରିବାର ନାହିଁ। ବ୍ୟାଟର୍ଟା ଯେମିତି ପନିର ସହିତ ଲାଗିକି ରହିବ, ସେତିକି ତାକୁ ଥିକ୍ ରଖିବାର ଅଛି। ଏବେ ପନିର ଗୁଡ଼ାକ ତା ଦେହରେ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମିଶାଇ ଦେବା ଏବଂ ବ୍ୟାଟର୍ଟିକୁ ରଖିଦେବା। ଏବେ କଢ଼େଇରେ ମୁଁ ନେଇଥିଲି 4 ଚାମଚ ତେଲ ଏବଂ ସେଥିରେ ପନିର ଗୁଡ଼ାକ ଗୋଟେ ଗୋଟେ କରିକି ଫ୍ରାଏ କରିଦେଇଥିଲି। ଟିକେ ଛାଣି ହେଲା ଭଳି ତେଲ ନେବେ। ବେଶୀ କମ୍ ତେଲ ଯଦି ନେବେ, ତାହେଲେ ପନିର ଗୁଡ଼ାକ ତଳେ ଲାଗିଯିବାର ସମ୍ଭାବନା ଥାଏ। ତ ପନିରଟା ଯେମିତି ଫ୍ରାଏ ହେଇପାରିବ ଆଉ ତଳେ ଲାଗିବନି, ସେଇ ଅନୁସାରେ ଟିକେ ତେଲ ନେବେ। ଏବଂ ସେହି ତେଲରେ ଏବେ ମୁଁ କ'ଣ କରିଥିଲି ନା କଟା ହେଇଥିବା ବନ୍ଧାକୋବିକୁ ଆଡ଼୍ କରିଦେଇଥିଲି। ଏଇଟା ମୁଁ ଟିକେ ଏକ୍ସଟ୍ରା ଭ୍ୟାଲୁ ଆଡ଼୍ କରିଛି ବନ୍ଧାକୋବି, ନହେଲେ ନର୍ମାଲି କେବଳ ପିଆଜ ଆଉ କ୍ୟାପ୍ସିକମ୍ରେ ହୁଏ। ଯେହେତୁ ମୋ ପାଖରେ ବନ୍ଧାକୋବି ଥିଲା, ତ ମୁଁ ଭାବିଲି ୟା ଦେହରେ ବନ୍ଧାକୋବି ବି ଟିକେ ଆଡ଼୍ କରିଦେବି। ତ କଟା ହେଇଥିବା, ସରୁ ସରୁ କଟା ହେଇଥିବା ବନ୍ଧାକୋବି ଟିକେ ଆଡ଼୍ କରିଦେଇଥିଲି। ଏବେ କିଛି ବ୍ୟାଟର୍ ବଳିଥିଲା, ତ ସେ ବ୍ୟାଟର୍ରେ ମୁଁ କ୍ୟାପ୍ସିକମ୍ ଗୁଡ଼ାକ ଗୋଳେଇ ଦେଇଥିଲି ଏବଂ ସେ କ୍ୟାପ୍ସିକମ୍କୁ ଆ ଉପରେ ଏବେ ଦେଇ ଦେଇଥିଲି। ତା ଉପରେ ଆମେ ଦବା ପିଆଜ ଆଉ କିଛି ଓନିଅନ୍ ଗ୍ରାସ୍ ଏବଂ ଅଳ୍ପ କିଛି କ୍ୟାପ୍ସିକମ୍ ଯେଉଁଟାକି ବଳିଥିଲା, ଏବଂ ତା ସହିତ ମୁଁ ଦେଇଥିଲି ରସୁଣ ଏବଂ କଞ୍ଚା ଲଙ୍କା, ତାକୁ ଛୋଟ ଛୋଟ କିନା କାଟି ଦେଇଥିଲି। ତାକୁ ଏବେ ଭଲ ଭାବରେ ମିଶାଇ ଦେବା। ଯଦି କଢ଼େଇରେ ତଳେ ଲାଗିଯାଉଛି, ତ ଟିକେ ଆମେ ପାଣି ଆଡ଼୍ କରିପାରିବା ତା ଦେହରେ। ତାକୁ କିଛି ସମୟ ଲୁଣ ଦେଇକି ସିଝିବା ପାଇଁକି ଛାଡ଼ିଦେବା। ଏବେ ମୁଁ ସେଥିରେ ଫ୍ରାଏ କରାହେଇଥିବା ପନିର ଗୁଡ଼ାକ ଆଡ଼୍ କରିଦେବି। ପନିର ଗୁଡ଼ାକ ତା ସହିତ ଭଲ ଭାବରେ ଭାଜି ସାରିଲା ପରେ ଦେଲି ମୁଁ ଏଠି କିଛି ରେଡ଼୍ ଚିଲି ସସ୍, ତାପରେ ଦେବି ମୁଁ ଗ୍ରୀନ୍ ଚିଲି ସସ୍। ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ରାଗ ଦରକାର, ସେହି ଅନୁସାରେ ଆପଣ ଚିଲି ସସ୍କୁ ଆ ଦେହରେ ଆଡ଼୍ କରିବେ। ଏବେ ମୁଁ ଏଥିରେ ଦେବି ଟମାଟୋ ସସ୍, ଯେଉଁଟାକି ମୁଁ ଏଇଟା ଘରେ ପ୍ରିପେୟାର କରିଥିଲି। ଏବେ ମୁଁ ଆ ଦେହରେ ଦେବି ସୋୟା ସସ୍। ଆଉ କିଛି ପାଣି ମଧ୍ୟ ମୁଁ ଆଡ଼୍ କରିଥିଲି। ତାକୁ ଏବେ ଭଲ ଭାବରେ ଘାଣ୍ଟି ଦେବା। ଆପଣ ଯଦି ଟିକେ ଅଧିକ ପାଣିଆ ରଖିବା ପାଇଁ ଚାହୁଁଥାନ୍ତି ଚିଲି ପନିରଟାକୁ, ତ ଅଧିକ ପାଣି ଦେଇପାରିବେ, ନହେଲେ ଏମିତି ଟିକେ ଶୁଖା ଫ୍ରାଏ କଲା ପରିକା ବି ଆପଣ ଡ୍ରାଏ ଚିଲି ପନିର ବି କରିପାରିବେ। ଏବେ ମୁଁ ଯେଉଁ ବ୍ୟାଟର୍ ଟିକେ ବଳି ଯାଇଥିଲା କର୍ଣ୍ଣଫ୍ଲୋର୍ର, ସେଇଟାକୁ ପାଣି ମିଶାଇ ଆଡ଼୍ କରିଦେଇଥିଲି ଏବଂ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଥିଲି। ଯେହେତୁ ଆ ଦେହରେ ଆଉ କିଛି ସ୍ପାଇସ୍ ଆଡ଼୍ ହେଉନି, ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆର ଗୋଲମରିଚ ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆପଣଙ୍କୁ ଆ ଦେହରେ ଯେତିକି ବି ପାଣି ରଖିବା ପାଇଁକି ଚାହୁଁଥିବେ, ସେତିକି ରଖିବେ, ନହେଲେ ଡ୍ରାଏ ହେଲା ଯାଏଁ ତାକୁ ଟିକେ କଢ଼େଇରେ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଆକୁ ଗାର୍ନିସ୍ କରିଦେବା। ସେଥିପାଇଁ ଗୋଟେ ବାଉଲ୍ ନେଇଥିଲି ଏବଂ ଚିଲି ପନିରକୁ ଧୀରେ ଧୀରେ କରିକି ବାଉଲ୍ରେ କାଢ଼ିଦେବା। ଏବେ ଚିଲି ପନିର ବନିକି ରେଡ଼ି ହେଇଗଲା। ଏହାକୁ ଆପଣ ଭାତ, ଫ୍ରାଏଡ଼୍ ରାଇସ୍ କିମ୍ବା ରୁଟି ସହିତ ଖାଇଲେ ଏହା ବହୁତ ହି ସ୍ୱାଦିଷ୍ଟ ଲାଗେ। ଏହି ରେସିପି ନିଜେ ଘରେ ଚେଷ୍ଟା କରନ୍ତୁ ଏବଂ ଏହାକୁ କମେଣ୍ଟ ସେକ୍ସନରେ କେମିତି ଲାଗିଲା ଘରେ ବନେଇଲା ପରେ, ସେଇଟା ଜଣାଇବା ପାଇଁକି ଭୁଲିବେ ନାହିଁ। ଏପରି ଅଧିକ ସ୍ୱାଦିଷ୍ଟ ଏବଂ ସହଜ ରେସିପି ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।